ସମସ୍ତଙ୍କୁ ନମସ୍କାର। ଆଜିର ଏଇ ନୂଆ ଭିଡ଼ିଓକୁ ତେବେ ଆସନ୍ତୁ ପ୍ରଥମେ ଆମେ ଜାଣିବା ପଞ୍ଚମ ବା ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025-26 ଆମର ଯେଉଁ ନୂତନ ଭାବେ ପରୀକ୍ଷା ପଦ୍ଧତି ଆସିଯାଇଛି ଏବଂ 2025-26 ଶିକ୍ଷାବର୍ଷରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ କିଭଳି ପରୀକ୍ଷା ହେବ ଏବଂ ଏଥିରେ କ୍ୱେଶ୍ଚନ୍ ପ୍ୟାଟର୍ନ କେଉଁଭଳି ରହିବ ଏବଂ ଏଥିରେ ଯେଉଁ ଆମେ ପିଲାଙ୍କୁ ଇଭାଲୁଏସନ୍ କରିବା କେଉଁ ପ୍ରକାର ଇଭାଲୁଏସନ୍ କରିବା ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାର 2025-26 ଶିକ୍ଷାବର୍ଷରୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜ୍ଞପ୍ତି ସଂଖ୍ୟା 28,710/18/2025। ତ ଏଥିରେ ଦେଖନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଶ୍ରେଣୀ ପଦୋନ୍ନତି ପାଇଁ ମୂଲ୍ୟାୟନରେ ଦିଆଯାଇଥିବା ଗୁରୁତ୍ୱ। ତ ଏଇଠି ଆମର ଶ୍ରେଣୀ ପଞ୍ଚମ ଶ୍ରେଣୀ ପାଇଁ ଆମେ ଇଣ୍ଟରନାଲ ଆସେସମେଣ୍ଟ କରିବା। ପୂର୍ବରୁ ଏ ପ୍ରକାର ବ୍ୟବସ୍ଥା ନଥିଲା। ଏଟା ନୂତନ ଭାବରେ ଏହି ଶିକ୍ଷାବର୍ଷ ଅର୍ଥାତ୍ 2025-26ରୁ କାର୍ଯ୍ୟକାରୀ ହେବ। ତ ଆମେ ଇଣ୍ଟରନାଲ ଆସେସମେଣ୍ଟ କରିବା ପଞ୍ଚମ ଶ୍ରେଣୀ ପାଇଁ ଏବଂ ଇଣ୍ଟରନାଲ ଆସେସମେଣ୍ଟ ଉପରେ ଆମେ 60% ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ପ୍ରଶ୍ନ ଯେଉଁ ଆସିବ 60% ପ୍ରଶ୍ନ ଆମେ ଇଣ୍ଟରନାଲ ଆସେସମେଣ୍ଟରେ ଦେବା। ଇଣ୍ଟରନାଲ ଆସେସମେଣ୍ଟ ମାନେ କ'ଣ? ଯଦି ଆମେ କହିବା FA1, FA2, SA1 ଏଇ ତିନିଟା ପରୀକ୍ଷା ପିଲା ଯାହା ନମ୍ବର ରଖିଛି ତାର ସେଇ ନମ୍ବର ଉପରେ ଆମେ 30% ନମ୍ବର ଉପରେ ଗୁରୁତ୍ୱ ଦେବା। ଏବଂ ଲିଖିତ କାର୍ଯ୍ୟ ପିଲା ଶ୍ରେଣୀରେ ଲିଖିତ କାର୍ଯ୍ୟ ଯାହା ବି କରୁଛି ଲିଖିତ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ବିସ୍ତୃତ ଭାବରେ ଆଲୋଚନା କରିବା। ଲିଖିତ କାର୍ଯ୍ୟ ଭିତରେ ହେଉଛି ଆମର ଯଦି ଆମେ ନ୍ୟସ୍ତ କାର୍ଯ୍ୟ ଦେଉଛନ୍ତି କିମ୍ବା କାର୍ଯ୍ୟ ଫର୍ଦ୍ଦରେ ପିଲା କରିକି ଦେଖାଉଛି କିମ୍ବା ଆମର ସୁତଲିଖନ ପିଲାକୁ ଡାକୁଛନ୍ତି ତାହେଲେ ତାରି ଉପରେ 10% ଗୁରୁତ୍ୱ ଦିଆଯିବ। ଅର୍ଥାତ୍ 10% ଆମେ ନମ୍ବର ଦେବା। ଯଦି ଆମର 100 ମାର୍କସ ପରୀକ୍ଷା ହୁଏ ତାହେଲେ FA1, FA2 ଏବଂ FA1, FA2 ଆଉ SA1 ଏ ତିନିଟା ପରୀକ୍ଷାରେ ରଖିଥିବା ନମ୍ବରର 30% ଆମେ ନମ୍ବର ଦେବା। ଅର୍ଥାତ୍ 30 ନମ୍ବର ଦେବା ଯଦି 100 ନମ୍ବର ପରୀକ୍ଷା ହୁଏ। ଏବଂ ଆମେ ଯେଉଁ ଲିଖିତ କାର୍ଯ୍ୟ ଯେଉଁଟା ମୁଁ ଆଲୋଚନା କଲି ଏବେ ସୁତଲିଖନ ହେଉ କିମ୍ବା ଆମର କାର୍ଯ୍ୟ ଫର୍ଦ୍ଦ ହେଉ କିମ୍ବା ଆମେ ନ୍ୟସ୍ତ କାର୍ଯ୍ୟ ଦେବା ସେଥିରୁ ଆମର 10 ନମ୍ବର ଆମେ ଦେଇପାରିବା। ତା ସହିତ ପ୍ରକଳ୍ପ କାର୍ଯ୍ୟ ଭିତରେ ଯେ ତୁମ ପାଇଁ କାମ ଆଉ ଯେଉଁ ବହିରେ ରହିଛି ଆଉ ଅନ୍ୟାନ୍ୟ ପ୍ରକାର କାମ ସେଥିରେ 20 ନମ୍ବର ଦେଇପାରିବା। ଏମିତି 100 ନମ୍ବର ଆମର 60 ନମ୍ବର ଯେଉଁଟାକି 60 ନମ୍ବର ମାର୍କ ଆମେ ଇଣ୍ଟରନାଲ ଆସେସମେଣ୍ଟରୁ ଦେବା। ତାପରେ ବାର୍ଷିକ ପରୀକ୍ଷା ଯେଉଁ 40% ଉପରେ ଗୁରୁତ୍ୱ ଦିଆଯିବ। ବାର୍ଷିକ ପରୀକ୍ଷା ଅର୍ଥାତ୍ SA2 ପରୀକ୍ଷାରେ ଆମେ 40 ନମ୍ବର ପରୀକ୍ଷା କରିବା। ଯଦି ସହଜ ଭାବରେ ଆମେ ଆଲୋଚନା କରିବା ତାହେଲେ 40 ନମ୍ବର ପରୀକ୍ଷା ଆମେ ବାର୍ଷିକ ପରୀକ୍ଷା କରିବା ଯେଉଁଟାକି SA2 ପରୀକ୍ଷାରେ 40 ନମ୍ବର ପରୀକ୍ଷା ହେବ ଏବଂ 60 ନମ୍ବର ଆମେ ଇଣ୍ଟରନାଲ ଆସେସମେଣ୍ଟରୁ ଦେବା ପିଲାମାନଙ୍କୁ। ଯଦି ଅଷ୍ଟମ ଶ୍ରେଣୀ କଥା ଚିନ୍ତା କରିବା ଆଲୋଚନା କରିବା ତେବେ ଇଣ୍ଟରନାଲ ଆସେସମେଣ୍ଟ ଏଠି ରହୁଛି ଆପଣଙ୍କର 50% ଅର୍ଥାତ୍ 50 ମାର୍କ। କିନ୍ତୁ ପଞ୍ଚମ ଶ୍ରେଣୀ କଥା ଯଦି ଆମେ କହିବା ତାହେଲେ ଇଣ୍ଟରନାଲ ଆସେସମେଣ୍ଟ ହେଉଛି 60% ବା 60 ନମ୍ବର ଦେବା ଇଣ୍ଟରନାଲ ଆସେସମେଣ୍ଟରୁ। ବୁଝିପାରୁଥିବେ ଏବେ ଆପଣମାନେ। ତେବେ ଅଷ୍ଟମ ଶ୍ରେଣୀ ପାଇଁ ଆମେ ଦେଉଛନ୍ତି 50 ନମ୍ବର ଇଣ୍ଟରନାଲ ଆସେସମେଣ୍ଟରୁ ଏବଂ ଏଥିରେ ମଧ୍ୟ ସେ ସମାନ ରହିଛି। ଅର୍ଥାତ୍ FA1, FA2, SA1 ଏଇ ତିନିଟା ପରୀକ୍ଷାର ନମ୍ବରକୁ ଆମେ ଆକଳନ କରିବା ଏବଂ ସେଥିରୁ 30 ନମ୍ବର ସର୍ବାଧିକ 30 ନମ୍ବର ଦେଇପାରିବା। ଏବଂ ଲିଖିତ କାର୍ଯ୍ୟରୁ ମାତ୍ର 5% କହିଲେ 5 ନମ୍ବର ଦେବା 100 ନମ୍ବରରୁ। ଏବଂ ପ୍ରକଳ୍ପ କାର୍ଯ୍ୟ ସେଥିରେ ଆମର ଯେଉଁ ମୁଁ ଆଲୋଚନା କଲି ପଞ୍ଚମ ଶ୍ରେଣୀ ପାଇଁ ତୁମ ପାଇଁ କାମ ଯେଉଁ ରହିଛି ସେଥିରେ
ପିଲାଙ୍କୁ ବର୍ଷର ବିଭିନ୍ନ ସମୟରେ ତୁମ ପାଇଁ କାମ ଆମେ ଆସେସମେଣ୍ଟ କରାଇଥିବା ଏବଂ ସେଥିରେ ଆମେ 15 ନମ୍ବର ଦେଇପାରିବା। ଏମିତି ଦେବେ ଇଣ୍ଟରନାଲ ଆସେସମେଣ୍ଟରେ ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ 50 ନମ୍ବର ଦେଇପାରିବା। ଲିଖିତ ପରୀକ୍ଷା ହେବ ବାର୍ଷିକ ପରୀକ୍ଷା ଯେଉଁଟାକି ଆମର SA2 ପରୀକ୍ଷା, ଏଥିରେ 50 ନମ୍ବର ପରୀକ୍ଷା ହେବ। ତାପରେ ଆମେ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରତ୍ୟେକ ବିଷୟରେ FA1, FA2, SA1 ପରୀକ୍ଷା ସହିତ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଆଧାରରେ ଆଭ୍ୟନ୍ତରୀଣ ମୂଲ୍ୟାୟନ କରାଯିବ। ଶିକ୍ଷାର୍ଥୀର ପ୍ରତ୍ୟେକ ବିଷୟ ପାଇଁ FA1, FA2, SA1 ବାର୍ଷିକ ପରୀକ୍ଷା ସହିତ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଗୁରୁତ୍ୱକୁ ଆଧାର କରି ନମ୍ବର ହିସାବ କରାଯିବ। ଯଦି ଗୋଟିଏ ବିଷୟରେ ସବୁ ହିସାବ ପରେ ମୋଟ ନମ୍ବର 30ରୁ କମ୍ ରହିବ ତେବେ ଶିକ୍ଷାର୍ଥୀଟି ସେହି ବିଷୟ ପାଇଁ ଆଉ ଥରେ ପରୀକ୍ଷା ଦେବ। ତେବେ ଏଇଠି ଗୋଟେ କଥା ଆମର ଆସୁଛି, ଯଦି ପିଲାଟା ଆମର SA1 ଯେଉଁଟାକି ଆମର SA1 ଆଉ ଆମର ରହିଲା କ'ଣ FA1, FA2, SA1 ତା ସହିତ ବାର୍ଷିକ ପରୀକ୍ଷା FA1, FA2 ଆଉ SA1 ତା ସହିତ ବାର୍ଷିକ ପରୀକ୍ଷା, ତା ସହିତ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ, ଏଇ ସବୁକୁ ଆମେ ଗୁରୁତ୍ୱ ଦେଇକି ତାକୁ ଆସେସମେଣ୍ଟ କରିବା। ଯଦି ସବୁଥିରେ ଆସେସମେଣ୍ଟ କଲା ପରେ ପିଲାଟା ଯଦି ମାତ୍ର 30 ନମ୍ବରରୁ କମ୍ ନମ୍ବର ରଖୁଛି ତେବେ ସେ ପିଲାଟା ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। ଏଠି ମନେ ରଖିବା ଗୋଟେ ଜିନିଷ, ଯେ 30 ନମ୍ବରରୁ କମ୍ ପିଲାଟା ରଖୁଛି ସବୁ ଆସେସମେଣ୍ଟକୁ ମିଶେଇକି, ତେବେ ସେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। କେତେବେଳେ ଉତ୍ତୀର୍ଣ୍ଣ ହୋଇପାରିବ? ତାକୁ ପୁଣି ଥରେ ଆମେ 4ରୁ 6 ସପ୍ତାହ ସମୟ ନେବା ଏବଂ 4ରୁ 6 ସପ୍ତାହ ତାକୁ ପ୍ରତିକାରମୂଳକ ଶିକ୍ଷାଦାନ ବ୍ୟବସ୍ଥା କରିବା, ଅର୍ଥାତ୍ ରିମେଡିଆଲ କ୍ଲାସ୍ କରିବା ବା ରିମେଡିଆଲ ଟିଚିଂ କରିବା। ତାପରେ 4ରୁ 6 ସପ୍ତାହ ପରେ ପୁଣି ଥରେ ପିଲାକୁ ଆମେ ଆସେସମେଣ୍ଟ କରିବା ବା ପୁନଃ ପରୀକ୍ଷା କରିବା ଏବଂ ସେଇ ଆସେସମେଣ୍ଟରେ କିନ୍ତୁ FA1, FA2 କିମ୍ବା SA1 ବାର୍ଷିକ ପରୀକ୍ଷା ୟାର ନମ୍ବରକୁ ଗୁରୁତ୍ୱ ଦିଆଯିବ ନାହିଁ। କେବଳ ସେଇ ବାର୍ଷିକ ପରୀକ୍ଷାରେ 30 ନମ୍ବର ରଖିବା ଆବଶ୍ୟକ। ଯେଉଁ ବାର୍ଷିକ ପରୀକ୍ଷା କରିବା ରିମେଡିଆଲ କ୍ଲାସ୍ ପରେ ସେଥିରେ ସେ 30 ନମ୍ବରରୁ ଅଧିକ ରଖିଲେ ଯାଇକି ତାକୁ ଆମେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିପାରିବା। ଲେଖାଯାଇଛି ସ୍ପଷ୍ଟ, ଏହି ପୁନଃ ପରୀକ୍ଷାରେ କେବଳ ସେହି ପରୀକ୍ଷା ରଖିଥିବା ନମ୍ବରକୁ ହିସାବକୁ ନିଆଯିବ, ଆଭ୍ୟନ୍ତରୀଣ ମୂଲ୍ୟାୟନକୁ ନମ୍ବରକୁ ନିଆଯିବ ନାହିଁ। ଯେଉଁଟା ଇଣ୍ଟରନାଲ ଆସେସମେଣ୍ଟ ନମ୍ବରକୁ ଏଠି ହିସାବକୁ ନିଆଯିବ ନାହିଁ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ବିଭିନ୍ନ ଦିଗ। ପ୍ରଶ୍ନପତ୍ର ଆମେ କିଭଳି ପ୍ରସ୍ତୁତ କରିବା? ଏଠି ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ବିଭିନ୍ନ ଦିଗ। ତ ଏଇଠି ଆମର ଯେଉଁ ବାର୍ଷିକ ପରୀକ୍ଷାରେ ବା SA2 ପରୀକ୍ଷା ଯେଉଁ ପ୍ରଶ୍ନ ଆମର ଆସିବ, ସେ ପ୍ରଶ୍ନ ଗୁଡ଼ିକ ସାଧାରଣତଃ SA1 ପରୀକ୍ଷା ପୂର୍ବରୁ ପଢ଼ା ଯାଇଥିବା ପାଠରୁ 30% ପ୍ରଶ୍ନ ରହିବ ଏବଂ SA1 ପରେ ଯେଉଁ ବିଷୟ ଗୁଡ଼ାକ ଆମେ ପଢ଼େଇଥିବା ସେଇ ପାଠ ଗୁଡ଼ିକରୁ 70% ନମ୍ବର ପ୍ରଶ୍ନ ରହିବ। ଏତିକି ଆମେ ଜାଣିଲେ, ଅର୍ଥାତ୍ SA1 ପରୀକ୍ଷା ପୂର୍ବରୁ ପଢ଼ା ଯାଇଥିବା ପାଠରୁ 30% ନମ୍ବରର ପ୍ରଶ୍ନ ଆସିବ ବା ପ୍ରଶ୍ନ ପ୍ରସ୍ତୁତ କରାଯିବ ଏବଂ SA1 ପରେ ପଢ଼ା ଯାଇଥିବା ପାଠର 70% ପ୍ରଶ୍ନ ରହିବ। ତେବେ ଆଉ ଗୋଟେ କଥା ଏଠି ଆମେ ଦେଖିବା ଯେ ଆମର ଯେଉଁ ପ୍ରଶ୍ନ ଆମର ହବ, ଅର୍ଥାତ୍ ଆମର ବାର୍ଷିକ ପରୀକ୍ଷାରେ ବା SA2 ପରୀକ୍ଷା ଆମେ କହିପାରିବା ତାକୁ ବା ବାର୍ଷିକ ପରୀକ୍ଷା କହିପାରିବା, ସେଥିରେ ଆମର ଅବଜେକ୍ଟିଭ ପ୍ରଶ୍ନ ରହୁଛି 40% ଏବଂ ସବଜେକ୍ଟିଭ ବା ବ୍ୟକ୍ତିନିଷ୍ଠ ବା ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ଏହି ପ୍ରକାର ଆସିବ। ବ୍ୟକ୍ତିନିଷ୍ଠ ପ୍ରଶ୍ନରେ ସେଠି 60%ର ପ୍ରଶ୍ନ ରହିବ। ତେବେ ପଞ୍ଚମ ଶ୍ରେଣୀ କଥା ଯଦି ଚିନ୍ତା କରିବା, ଏଠି ମୌଖିକ 10 ନମ୍ବର ଆମେ ମୂଲ୍ୟାୟନ କରିବା ବା ଇଭାଲୁଏସନ୍ କରିବା ଏବଂ ଲିଖିତ ପରୀକ୍ଷା ହେବ 40 ନମ୍ବର, ସର୍ବମୋଟ 50 ନମ୍ବର ପରୀକ୍ଷା ହେବ ଏବଂ ଏଥିରେ ସାଧାରଣତଃ ବସ୍ତୁନିଷ୍ଠ ବା ସବଜେକ୍ଟିଭ ପ୍ରଶ୍ନ ଅବଜେକ୍ଟିଭ, ଏଥିରେ
ऑब्जेक्टिव प्रश्न रहिबो 20 टा और प्रति प्रश्न पाई 1 नंबर रही और सर्वाधिक 20 नंबर। ठीक सेमिति व्यक्तिनिष्ठ बा सब्जेक्टिव प्रश्न एथिरे 30 नंबर रहिबो। तापरे एठी सहज प्रश्नर काठिन्यता को जदि हम विचार करिबा सहज प्रश्न 30% नंबर रहइबो, मध्यम प्रश्न 40% नंबर रहइबो, कठिन प्रश्न 30% नंबर रहइबो एवं एथिरे ज्ञान भित्तिक नॉलेज 30% प्रश्न रहइबो, बोध ज्ञान जोटा कहै होछि अंडरस्टैंडिंग रो प्रश्न 40% रहइबो, प्रयोग बा एप्लीकेशन रो प्रश्न 30% रहइबो। ठीक सेमिति जदि अष्टम श्रेणी कथा हम चिंता करिबा अष्टम श्रेणी लिखित परीक्षा 50 नंबर रहबो एवं ये 50 नंबर भितर आमर वस्तुनिष्ठ बा ऑब्जेक्टिव प्रश्न 20 नंबर रहिबो एवं सब्जेक्टिव प्रश्न 30 नंबर रहिबो एवं एथिरे मध्य सहज प्रश्न 30% नंबर रहिबो, कठिन 40% एवं नहीं मध्यम 40% एवं कठिन 30% नंबर रहिबो। ठीक सेमिति एठी ज्ञान भित्तिक प्रश्न रहिबो 30%, बोध ज्ञान भित्तिक प्रश्न रहिबो 40% एवं प्रयोग और चतुर्थ प्रश्न रहिबो 30%। तो यही प्रकार हमर प्रश्न प्रस्तुति हेबो हमर एसे2 परीक्षा पई। तो यही संपर्क रे हम समस्त अवगत हवा सब शिक्षक बंधु को प्रकार हमर परीक्षा शैली एवं एवं यार प्रश्न प्रस्तुति को प्रकार हबो तेबे यही सब विषय उपरे गुरुत्व दी हमें हमर एसे2 परीक्षा हमें करिबा तेबे यहा पुणी थरे बलवत्तर रहिबो परवर्ती वर्ष मानंकरे यही प्रकार ही हमर परीक्षा हबो। तेबे आज पई एतिकी धन्यवाद नमस्कार।